ନମସ୍କାର ଶ୍ରୋତା ବନ୍ଧୁ, ରେଡ଼ିଓ ଓଡ଼ିଶାର ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା ପଟ୍ଟନାୟକ। ପ୍ରଥମେ ମୁଖ୍ୟ ଖବର। ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଆଜି ଶ୍ରୀମନ୍ଦିରରେ ବନକ ଲାଗି। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ଆଜି ବିଜୁ କୃଷକ ଜନତା ଦଳର ବିକ୍ଷୋଭ। ରସୁଲଗଡ଼ଠାରେ ରାସ୍ତା ଉପରେ ଜଳିଗଲା କାର, ଅଳ୍ପକେ ବର୍ତ୍ତିଲେ କାର ମାଲିକ। ଓଡ଼ିଶାରେ ଉଦ୍ଘାଟନ ହେଲା ତ୍ୱରିତ କାର୍ଯ୍ୟବଳ, ବଛା ବଛା ପୋଲିସ ଅଫିସର ହେଲେ ସାମିଲ। ଓଡ଼ିଶା ଅଲମ୍ପିକ ଆସୋସିଏସନରେ ସିବିଆଇ ରେଡ୍, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଠ ଜଣିଆ ଟିମ୍ କରୁଛି ଖୋଳତାଡ଼। ସକ୍ରିୟ ହୋଇଛି ମୌସୁମୀ, ଆଜିଠୁ ପ୍ରବଳ ବର୍ଷା ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଦୀର୍ଘଦିନର ଅସୁସ୍ଥତା ପରେ ଆସନ୍ତାକାଲି ମହାପ୍ରଭୁ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେବେ। ଗତକାଲି ମଧ୍ୟରାତ୍ରରେ ବଡ଼ଦେଉଳକୁ ଖଡ଼ି ବିଜେକ ହେବା ପରେ ତ୍ରିମୁଖ ଶୃଙ୍ଗାରର ଶୁଭାରମ୍ଭ କରାଯାଇଛି। ଆଜି ମନ୍ଦିରରେ ବନକଲାଗି ହେବ। ବନକଲାଗିରେ ଶ୍ରୀମୁଖ ଶୃଙ୍ଗାର ନୀତିକୁ ଶେଷ ସ୍ପର୍ଶ ଦିଆଯିବ। ଆଜି ତିନି ବାଡ଼ରେ ଭକ୍ତ ପଟ୍ଟଦିଅଙ୍କୁ ଶେଷ ଥର ପାଇଁ ଦର୍ଶନ କରିବେ। ମହାପ୍ରଭୁ ସୁସ୍ଥ ହେବା ପରେ ନୀତିଗାନ୍ଧି ନେଇ ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଏହାସହ ରଥକଳାରେ ତିନି ରଥରେ ଆଜି ମହାରଣା ଶେଷ ସ୍ପର୍ଶ ଦେବେ। ଆସନ୍ତାକାଲି ଶ୍ରୀମନ୍ଦିର ସମ୍ମୁଖରେ ତିନି ରଥ ବିଜେ କରାଯିବ। ରଥଯାତ୍ରା ଆଉ ମାତ୍ର ଗୋଟିଏ ଦିନ ରହିଥିବା ବେଳେ ମହାପ୍ରଭୁଙ୍କ ପାଇଁ ରଥ ଏବଂ ରଥ ପ୍ରସ୍ତୁତ ହୋଇସାରିଛି। ସର୍ବସାଧାରଣଙ୍କ ସହ ମହାପ୍ରଭୁ ବଡ଼ଦାଣ୍ଡରେ ଯାତ୍ରାରେ ସାମିଲ ହେବାର ସମସ୍ତ ପ୍ରସ୍ତୁତି ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ରଥମାନଙ୍କରେ କଳସ ଏବଂ ଚକ୍ର ସ୍ଥାପନ କରାଯିବ। କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ନୀତି ପ୍ରତିବାଦରେ ଆଜି ବିଜୁ କୃଷକ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଧାନର ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବୃଦ୍ଧି ପାଇଥିବାରୁ କେନ୍ଦ୍ର ସରକାରଙ୍କର ଚାଷୀଙ୍କ ପାଇଁ ଏହା ଏକ ଉଦାସୀନତାର କଥା ବୋଲି ଦଳ ବିରୋଧ କରୁଛି। ତେବେ ବିରୋଧ କରି ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ବିଜୁ କୃଷକ ଜନତା ଦଳ ଅଣ୍ଟା ଭିଡ଼ିଛି। ରାଜଭବନ ସମ୍ମୁଖରେ ଦଳର କର୍ମୀମାନେ ବିକ୍ଷୋଭ ଓ ପ୍ରତିବାଦ ଦିବସର ଆୟୋଜନ କରିଛନ୍ତି। ଏହି ସଭାରେ ବିଜେଡ଼ିର ବହୁ ନେତା, ବିଧାୟକ, ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିକ୍ଷୋଭ ପ୍ରଦର୍ଶନ ପରେ ବିକ୍ଷୋଭକାରୀମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବେ। ଆଜି ସକାଳେ ରସୁଲଗଡ଼ଠାରେ ରାସ୍ତା ଉପରେ ଏକ କାର୍ ଜଳିଯାଇଥିବା ଦେଖାଯାଇଛି। କାର୍ ଭିତରେ ଥିବା କାର୍ ମାଲିକ ଏଥିରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। କାର୍ରେ ନିଆଁ ଲାଗିଥିବା ବେଳେ କାର୍ ଭିତରେ ଥିବା କାର୍ ମାଲିକ ବାହାରକୁ ଡିଆଁ ମାରି ବାହାରି ଆସିଥିଲେ। ତେବେ ସର୍ଟ ସର୍କିଟ୍ରୁ ଏ କାର୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ କରିଛି। ଆଜି ତ୍ୱରିତ କାର୍ଯ୍ୟବଳର ଶୁଭ ଉଦ୍ଘାଟନ ହୋଇଛି। ଏହି ସଂସ୍ଥା ରାପିଡ୍ ଆକ୍ସନ ଫୋର୍ସ ପରି କାମ କରିବ। ରାଜ୍ୟର ବଛା ବଛା ପୋଲିସ ଅଫିସରମାନଙ୍କୁ ଏହି ତ୍ୱରିତ କାର୍ଯ୍ୟବଳରେ ସାମିଲ କରାଯାଇଛି। ରଥଯାତ୍ରାକୁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ଏହି ତ୍ୱରିତ କାର୍ଯ୍ୟବଳ ଏଠାରେ ତାର କାମ ଆରମ୍ଭ କରିବା ସୂଚନା ରହିଛି। ଓଡ଼ିଶା ଅଲମ୍ପିକ ଆସୋସିଏସନରେ ସିବିଆଇ ରେଡ୍, ଜମି ଜାଲିଆତି ଅଭିଯୋଗରେ ରେଡ୍ ଚାଲିଛି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏହି ଚଢ଼ଉ କରାଯାଉଛି। ଗତ ଏପ୍ରିଲ 3 ତାରିଖରେ ସୁପ୍ରିମକୋର୍ଟ ରେଡ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସିବିଆଇରେ 8 ଜଣିଆ ଟିମ୍ ଏହି ଚଢ଼ଉ କରୁଛନ୍ତି। ରେଡ୍ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ମଧ୍ୟ ସୂଚନା ମିଳିଛି। ରାଜ୍ୟରେ ସକ୍ରିୟ ହୋଇଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇ ଆଜିଠାରୁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଘଟାଇପାରେ। ତେବେ ପାଣିପାଗ ବିଭାଗ ଏହାର ଅନୁମାନ କରିଛି। ବର୍ଷା ସହ ଘଣ୍ଟାକୁ 45-60 କିଲୋମିଟର ବେଗରେ ମଧ୍ୟ ପବନ ବୋହିପାରେ। ହିମାଳୟ ପଦାଦେଶରୁ ପଶ୍ଚିମବଙ୍ଗ ଦେଇ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ଲମ୍ବି ଆସିଛି। ଅନ୍ୟ ଏକ ଟ୍ରାପ୍ ଲାଇନ୍ ବାୟୁମଣ୍ଡଳର ଉପରି ଭାଗରେ ଥାଇ ରାଜ୍ୟର ଉପକୂଳ ଯାଏ ଲମ୍ବିଛି। ଏହି 2ଟି ଟ୍ରାପ୍ ଲାଇନ୍ ପ୍ରଭାବରେ ମୌସୁମୀ ସକ୍ରିୟ ହୋଇ ଉଠିଥିବା ବେଳେ ଆଜିଠାରୁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଆଜି ଶ୍ରୀମନ୍ଦିରରେ ବନକ ଲାଗି। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ଆଜି ବିଜୁ କୃଷକ ଜନତା ଦଳର ବିକ୍ଷୋଭ। ରସୁଲଗଡ଼ଠାରେ ରାସ୍ତା ଉପରେ ଜଳିଗଲା କାର୍, ଅଳ୍ପକେ ବର୍ତ୍ତିଲେ କାର୍ ମାଲିକ। ଓଡ଼ିଶାରେ ଉଦ୍ଘାଟନ ହେଲା ତ୍ୱରିତ କାର୍ଯ୍ୟବଳ, ବଛା ବଛା ପୋଲିସ ଅଫିସରମାନେ ହେଲେ ସାମିଲ। ଓଡ଼ିଶା ଅଲମ୍ପିକ ଆସୋସିଏସନରେ ସିବିଆଇ ରେଡ୍, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 8 ଜଣିଆ ଟିମ୍ କରୁଛନ୍ତି ଖୋଳତାଡ଼।
ସକ୍ରିୟ ହୋଇଛି ମୌସୁମୀ, ଆଜିଠାରୁ ପ୍ରବଳ ବର୍ଷା ସମ୍ଭାବନା। ଶେଷ ହେଲା ରେଡିଓ ଓଡ଼ିଶାର ସକାଳ ଖବର। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.radioodisha.com। ନମସ୍କାର।